ଜୟ ଜଗନ୍ନାଥ। ଆସନ୍ତୁ, ଏହି ଭିଡ଼ିଓରେ ଦେଖିବା ଗତକାଲି ଶ୍ରୀକ୍ଷେତ୍ର ପୁରୀରେ ସମ୍ପୂର୍ଣ୍ଣ ହୋଇଥିବା ତିନି ରଥର ଦକ୍ଷିଣ ମୋଡ଼ର କିଛିଟା ଝଲକ ଏବଂ ଯେତେବେଳେ ଏହି ଝଲକ ଦେଖୁଥିବା, ତା ସାଙ୍ଗେ ସାଙ୍ଗେ ଆମେ କଥା ହେବା ଦକ୍ଷିଣ ମୋଡ଼ ପରମ୍ପରା ବିଷୟରେ ଥିବା କିଛି କିମ୍ବଦନ୍ତୀ ବିଷୟରେ। ଆସନ୍ତୁ ଉପଭୋଗ କରିବା। ହେରା ପଞ୍ଚମୀ ଗତକାଲି ସମ୍ପୂର୍ଣ୍ଣ ହୋଇଯାଇଛି, ଯେଉଁଠି ମା ମହାଲକ୍ଷ୍ମୀ କ୍ରୋଧ ଓ ଅଭିମାନର ସହିତ ଶ୍ରୀମନ୍ଦିରରୁ ନିଜ ପଟୁଆରୀରେ ଶ୍ରୀଗୁଣ୍ଡିଚା ଆସିଥିଲେ। ଏଠାରେ ପତି ମହାପାତ୍ରଙ୍କ ଦ୍ୱାରା ରଥ କାର୍ଯ୍ୟ ସମାପ୍ତ ପରେ ମା ଶ୍ରୀ ଜଗନ୍ନାଥଙ୍କୁ ଭେଟ କରିବା ଲାଗି ଆଡ଼ପ ମଣ୍ଡକୁ ଯିବାକୁ ଚେଷ୍ଟା କରିଥିଲେ। ହେଲେ ପ୍ରଭୁ ଜଗନ୍ନାଥଙ୍କ ଭୋଗ ଲାଗି ନୀତି ଚାଲୁଥିବା ହେତୁ ମା ସେହିଠାରେ ରହି କ୍ରୋଧରେ କ୍ରୋଧାନ୍ୱିତ ହେଉଥିଲେ ଏବଂ ପରିଶେଷରେ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ତାଙ୍କୁ ଅଧର ଚୁମ୍ବିତ ମାଳା ପ୍ରାପ୍ତ ହୁଏ, ତାଙ୍କ କ୍ରୋଧ ଶାନ୍ତ ହେବାରେ ଲାଗେ ଏବଂ ସେ ନାକଚଣା ଦ୍ୱାର ଦେଇ ନନ୍ଦିଘୋଷରୁ ଖଣ୍ଡେ କାଠ ଭାଙ୍ଗି ଦେଇ ହେରାଗୌରୀ ସାହି ଦେଇ ଶ୍ରୀମନ୍ଦିରକୁ ଫେରି ଆସନ୍ତି। ତେବେ ହେରା ପଞ୍ଚମୀ ଶେଷ ହୋଇଯାଇଥାଏ। ମା ଶ୍ରୀ ଲକ୍ଷ୍ମୀ ଶ୍ରୀମନ୍ଦିରକୁ ଫେରି ଯାଇଥାନ୍ତି। ଏପଟେ ମହାପ୍ରଭୁ ଜଗନ୍ନାଥ ନିଜ ଭାଇ ଏବଂ ଭଉଣୀଙ୍କ ସାଙ୍ଗରେ ଆଡ଼ପ ମଣ୍ଡପରେ ବସିଥାନ୍ତି। ନିଜର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ସେ ତାଙ୍କର ଆଶୀର୍ବାଦ ପ୍ରଦାନ କରୁଥାନ୍ତି, ହେଲେ ମନେ ମନେ ସେ ଶ୍ରୀ ଲକ୍ଷ୍ମୀଙ୍କୁ ମନ ପକାଉଥାନ୍ତି। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥ ହେରା ପଞ୍ଚମୀ ବାସିଦିନ ତୁରନ୍ତ ନିର୍ଦ୍ଦେଶ ଦିଅନ୍ତି ନିଜ ସେବକମାନଙ୍କୁ, ଯାଅ, ରଥଗୁଡ଼ିକ ଦକ୍ଷିଣ ମୋଡ଼ କରି ଶରଧାବାଲିରେ ଆଣି ଠିଆ କରିଦିଅ ଏବଂ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପ୍ରକ୍ରିୟାର ଶୁଭାରମ୍ଭ କରିଦିଅ। ଏହି ଦକ୍ଷିଣ ମୋଡ଼ରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ମା ସୁଭଦ୍ରାଙ୍କ ରଥକୁ ପ୍ରଥମେ ଦକ୍ଷିଣ ମୋଡ଼ କରାଯାଏ, କାରଣ ମା ସୁଭଦ୍ରା ନିଜେ କୁହନ୍ତି, ଭାଇ ଜଗନ୍ନାଥ ଯେହେତୁ ଭାଉଜ ଶ୍ରୀ ଲକ୍ଷ୍ମୀଙ୍କୁ ଛାଡ଼ି ମୋତେ ନେଇ ନବଦିନାତ୍ମକ ରୋଷଯାତ୍ରାରେ ପଳେଇ ଆସିଛନ୍ତି, କାଳେ ଭାଉଜ ନଣନ୍ଦ ଉପରେ ଅଭିମାନ କରିବେ କି, ତେଣୁ ସର୍ବପ୍ରଥମେ ମୋ ରଥକୁ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରସ୍ତୁତ କରାଯାଉ। ତେଣୁ ପ୍ରଥା ଏବଂ ପରମ୍ପରା ଅନୁଯାୟୀ ହେରା ପଞ୍ଚମୀ ପରଦିନ ତିନୋଟି ଯାକ ରଥକୁ ଦକ୍ଷିଣ ମୋଡ଼ କରାଯିବାର ପରମ୍ପରା ରହିଛି। ନୀତି ଅନୁସାରେ ସକାଳ ଧୂପ ପରେ ଘଣ୍ଟ, ଘଣ୍ଟା, କାହାଳି, ଛତ୍ରୀ ସହ ପଟୁଆରରେ ତିନି ବାଡ଼ରୁ ତିନି ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ତିନି ରଥ ନିକଟକୁ ଆସିବେ। ଏହାପରେ ରଥରେ ଆରମ୍ଭ ହୁଏ ଦକ୍ଷିଣ ମୋଡ଼। ବିଜେ କାହାଳି ବାଜିବା ପରେ ଆରକ୍ଷ ବାହିନୀଙ୍କ ପ୍ରଚେଷ୍ଟାରେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ, ତାପରେ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ଏବଂ ସର୍ବୋପରେ ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯାଏ। ଏବଂ ଶେଷରେ ତିନି ରଥ ନାକଚଣା ଦ୍ୱାର ସମ୍ମୁଖରେ ଶରଧାବାଲିରେ ଆସି ଶ୍ରୀମନ୍ଦିର ମୁହାଁ ହୋଇ ଠିଆ ହୋଇଯାଆନ୍ତି ପ୍ରସ୍ଥାନ ପ୍ରସ୍ତୁତିରେ। ହଜାର ହଜାର ଶ୍ରଦ୍ଧାଳୁ ଏହି ଦକ୍ଷିଣ ମୋଡ଼ ନୀତିକୁ ଆନ୍ତରିକତାର ସହ ଉପଭୋଗ କରନ୍ତି ଏବଂ ଏହି ପରମ୍ପରାର ପ୍ରତ୍ୟକ୍ଷ ଦର୍ଶନ ଏବଂ ତଦ୍ୱାରା ମିଳୁଥିବା ଆତ୍ମସନ୍ତୋଷକୁ ଖୁବ୍ ଉପଭୋଗ କରନ୍ତି। ଆହେ କାଳିଆ ଠାକୁର, ପ୍ରଭୁ ଜଗନ୍ନାଥ, ଯଥାଶୀଘ୍ର ଫେରିଆସ। ଶ୍ରୀମନ୍ଦିରରେ ପରା ମା ଲକ୍ଷ୍ମୀ ତମ ଅପେକ୍ଷାରେ ଅନେଇ ବସିଛନ୍ତି।